ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ରଙ୍ଗୋଲି ସବୁ କଥା ଶୁଣୁଛନ୍ତି ଏବଂ ସେମାନେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ରଙ୍ଗୋଲିର ବୋଉ ରଙ୍ଗୋଲିକୁ କହୁଛି, ରଙ୍ଗୋଲି, ଏବେ ଆମେ କ'ଣ କରିବା ଆଉ ଏତେ ଗୁଡ଼ାଏ ଟଙ୍କା ପ୍ରତି ମାସରେ ଆମେ କେମିତି କେଉଁଠି ଯୋଗାଡ଼ କରିବା? ଆଉ ମୋତେ ଲାଗୁଛି ଆମେ ବୋଧେ ତୋ ବାପାଙ୍କର ଟ୍ରିଟମେଣ୍ଟ କରିପାରିବାନି। ତ ସେତେବେଳେ ରଙ୍ଗୋଲି କହୁଛନ୍ତି, ହଁ ବୋଉ, ଆଉ ମୁଁ ବି ତ ସମସ୍ତଙ୍କୁ ସାହାଯ୍ୟ ମାଗି ସାରିଲିଣି, କିନ୍ତୁ କେହି ବି ଆମକୁ ସାହାଯ୍ୟ କଲେନି। ଏବେ ଯଦି ସେଇ ଭଗବାନଙ୍କର ଇଚ୍ଛା ଆଉ ସେ ଯଦି ଆମକୁ କାହାକୁ କିଛି ମାଧ୍ୟମ କରିକି ପଠେଇବେ, ତାହେଲେ ଯାଇକି ତୋ ବାବାଙ୍କର ଟ୍ରିଟମେଣ୍ଟ ହେଇପାରିବ। ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ହଁ ବୋଉ, ହେଲେ ଆମକୁ କିଏ ସାହାଯ୍ୟ କରିବ ଆଉ ଆମକୁ ସାହାଯ୍ୟ କରିବା ପାଇଁ କିଏ ଆଗେଇ ଆସିବ? ଏମିତି କହିକି ଏପଟେ ରଙ୍ଗୋଲି ତାଙ୍କର କହୁଛନ୍ତି। ବାସ୍, ସେତିକି ବେଳେ ଏପଟେ ପବିତ୍ରା ସେଇ ହସ୍ପିଟାଲକୁ ଆସିକି ପହଞ୍ଚି ଯାଉଛନ୍ତି ଆଉ ସେ ଯେତେବେଳେ ରଙ୍ଗୋଲି ଯେଉଁଠି ବସିଛନ୍ତି ତାର ସାମ୍ନାରେ ପହଞ୍ଚି ଯାଉଛନ୍ତି ଏବଂ ସେ ଡକ୍ଟର କହୁଛନ୍ତି, ଡକ୍ଟର, ମୁଁ ଆସିକି ହସ୍ପିଟାଲରେ ପହଞ୍ଚି ଯାଇଛି। ତ ସେତେବେଳେ ଏପଟେ ଡକ୍ଟର କହୁଛନ୍ତି, ଠିକ୍ ଅଛି, ତମେ ଏବେ କେବିନକୁ ଚାଲି ଆସ। ତ ସେତେବେଳେ ଏପଟେ ପବିତ୍ରା କହୁଛନ୍ତି, ଠିକ୍ ଅଛି। ଏପଟେ ରଙ୍ଗୋଲିର ବୋଉ କହୁଛନ୍ତି, ଆମ ପାଖରେ ଆଉ କିଛି ବି ଅପସନ୍ ଏବେ ନାହିଁ ଆଉ ଆମେ ଏବେ କେବଳ ଜଗନ୍ନାଥଙ୍କୁ ଡାକିବା ଛଡ଼ା ଆଉ କିଛି ବି ଆମ ପାଖରେ ବିକଳ୍ପ ନାହିଁ। ଏପଟେ ପବିତ୍ର ଆସିକି ଡକ୍ଟରଙ୍କ କେବିନରେ ପହଞ୍ଚି ଯାଉଛନ୍ତି ଏବଂ ସେ କହୁଛନ୍ତି ଡକ୍ଟରକୁ, ଡକ୍ଟର, ଆପଣ ତ ଜାଣିଛନ୍ତି ଆଉ ମୁଁ ପ୍ରତି 15 ଦିନରେ ଏ ହସ୍ପିଟାଲକୁ କ'ଣ ପାଇଁ ଆସେ। ତ ସେତେବେଳେ ଏପଟେ ଡକ୍ଟର କହୁଛନ୍ତି, ହଁ ପବିତ୍ର ମ୍ୟାଡ଼ାମ୍, ଆପଣ ସବୁ ଗରିବ ଦୁଃଖୀ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ହେଲେ ଆପଣ କ'ଣ ପାଇଁ କାହାରିକୁ ଜଣେଇ ଦେଉନାହାନ୍ତି ଯେ ଆପଣ ଏସବୁ ସାହାଯ୍ୟ ଏଠି କରୁଛନ୍ତି ବୋଲି? ତ ସେତେବେଳେ ଏପଟେ ପବିତ୍ରା କହୁଛନ୍ତି, ଦେଖନ୍ତୁ, ମୁଁ ଏସବୁ କିଛି ବି କରୁନି, ବାସ୍ ମୁଁ ଗୋଟିଏ ମାଧ୍ୟମ ହିସାବରେ ଆସିକି ସମସ୍ତଙ୍କୁ ସାହାଯ୍ୟ କରୁଛି ଆଉ ସେଇଥିରେ ମୁଁ ଖୁସି। ଏମିତି କହିକି ଗୋଟେ ପବିତ୍ରା କହୁଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଆରବ ଏବଂ ଏପଟେ ରଙ୍ଗୋଲି ଦେଖା ହେଇଯିବେ ଏଇ ହସ୍ପିଟାଲରେ ନା କ'ଣ ହେବ ଆଗକୁ? ଆପଣମାନଙ୍କୁ କ'ଣ ଲାଗୁଛି, ଏମିତି କିଛି କ'ଣ ହେବ?